ହ୍ୟାଲୋ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ୱେଷ୍ଟା ଚ୍ୟାନେଲର ଆଉ ଏକ ଫ୍ରେଶ ଭିଡିଓକୁ। ଆପଣଙ୍କ ପ୍ରିୟ କ୍ରିଏଟର ମାନଙ୍କ ଖବର ନେଇ ଆସିଯାଇଛି। ଖବର ଗୁଡ଼ିକ ଜାଣିବା ପୂର୍ବରୁ ଆପଣ ଯଦି ୟୁଟ୍ୟୁବ ଏବଂ ଇନଷ୍ଟାଗ୍ରାମ କ୍ରିଏଟର ମାନଙ୍କ ଖବର ଜାଣିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିବା ଫାର୍ଷ୍ଟ ନ୍ୟୁଜ୍। ପ୍ରଥମେ କଥା ହେବା ମୁଁ ଟ୍ରାଭେଲର ବିଷୟରେ। ମୁଁ ଟ୍ରାଭେଲର ଦିଲ୍ଲୀରୁ ଫେରି ସିଧା ନିଜ ଘରକୁ ଯାଇଥିଲା। ଘରେ ତାର କିଏ କିଏ ରହୁଛନ୍ତି, ତାହା ସିଏ ଦେଖାଇଥିଲା। ଦେଖନ୍ତୁ। ଏଇଠି ବାପା ଅଛନ୍ତି, ଏଇଠି ବଡ଼ ଦିଦି, ଏଇଠି ସାନ ଦିଦି, ତାପରେ ମୁଁ, ତାପରେ ଇଏ, ତାପରେ ଗଲା ଇଏ ବୁଦ୍ଧିରାମ, ତାପରେ ଏବେ ନିଧିରାମ। କୁଆଡ଼େ ହସ ଓକା ଏଇ ବାହାର ଭାଇ, ଏଇ ଦେଖ, ଚୁରୁକୁ ଧରିକି ଆଣ। ତାପରେ ଇଏ ଯୋଉଟା କି ମୋ ଭଳିଆ ଆକ୍ଚୁଆଲି ଦେଖା ହୁଏ, କନଫ୍ୟୁଜ୍ ହବନି ହେଲା, କିନ୍ତୁ ତାର ଛେପରି ଭଳିଆ ତା ଚୂଳ କାଟିବା ଯୋଗୁରୁ ହଁ ରିଜେକ୍ଟ କରାଯାଇଛି। ଆଉ ଇଏ ମୋ ସାନ ଭିଣେଇ। ଆଉ ଗୋଟେ ବଡ଼ ଭିଣେଇ ଅଛି, କୁଆଡ଼େ ବି ପଳେଇ ଯାଇଛି। ଆଉ ଇଏ ହେଉଛି ମୋ ସାନ ଭଉଣୀର ପୁଅ। ଆଉ ଆଉ ଇଏ ଗୋଟେ ଭଣଜା ମୋର। ଆଉ ଗୋଟେ ଭଣଜା ଅଛି, ସିଏ ବି ନାହିଁ। ଆଉ ଗୋଟେ ମୋର ଇଏ ହେଉଛି ମୋ ପୁତ୍ର ପୁତ୍ର ପୁତୁରା। ଆଉ ଏଇଠି ଆମର ସାନ ବୋଉ ଅଛନ୍ତି। ଆଉ ଏଇଟା ଆମ ଘର। ଆଉ ଏଇଠି ପାଣ୍ଡା ଅଛି। ଏଇଠି ମୋର ଛୁଆବେଳର ସାଙ୍ଗ ଅଛି ବୀର। ଇଏ ହେଉଛି ଲିଟୁ ଭାଇ। ଆଉ ସିଏ ତାଙ୍କ ଭଣଜା ନା କ'ଣ ଭାଇ। ମୁଁ ଟ୍ରାଭେଲର ଏବେ କାହାକୁ କିଛି ନ ଜଣେଇ ଲୁଚି କରି ବାହା ହୋଇଯାଇଛି। ସତରେ କଣ ମୁଁ ଟ୍ରାଭେଲର ବାହା ହୋଇଯାଇଛି ନା ଅନ୍ୟ କିଛି? ପୁରା ଘଟଣାଟି କଣ, ଆପଣ ହିଁ ଦେଖନ୍ତୁ। ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଫାଇନାଲି ବାହା ହେଇଗଲି ଆପଣମାନଙ୍କୁ ନ ଜଣେଇକି। ବହୁତ ସାରା ପ୍ରୋବ୍ଲେମ୍ ଥିଲା, ତାପରେ ବି ଯାହା ହଉ ମୋତେ ବହୁତ ଭଲ ପାଉଥିଲା। ମୋ ଭଳିଆ କଳା ମୁଣ୍ଡିଆକୁ ବି ବାହା ହେଲା। ବହୁତ thank you so much ଏତେ ଭଲ ପାଇବା ଦେବା ଯୋଗୁରୁ। ଆମର ହନିମୁନ୍ ବି ବହୁତ ଶୀଘ୍ର ହେବ। କେଉଁ କଣ୍ଟ୍ରି ହେବ, ଆଗରୁ ମୋର ଏକଲା ବ୍ଲଗ୍ ଦେଖିଥିଲେ, ଏଇନା ଇଣ୍ଟରନ୍ୟାସନାଲରେ ମୋ ସହିତ ମୋ ୱାଇଫ୍କୁ ଦେଖିବେ। ଆଉ ବୋହୁ କେମିତି ହେଇଛି ଆମ ୟୁଟ୍ୟୁବ୍ ଫ୍ୟାମିଲି ବୋହୁ, କହିବେ ନିହାତି, ଯେଉଁଟାକି ମୁଁ ଟାଉଟରି ମାରିଥିଲି। ମୋର ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆସୁଛି ଆଉ ଆଜି ଆମର ସୁଟିଂ ଷ୍ଟାର୍ଟ ହେଇଛି। ଏବେ କଥା ହେବା ମିଷ୍ଟର ରାଉତ ବିଷୟରେ। ମିଷ୍ଟର ରାଉତ ଏବେ ସୋସିଆଲ ମିଡିଆ ଛାଡିବାକୁ ଯାଉଛି, ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁ କିଛି। କଣ ପାଇଁ ସେ ଏମିତି ଡିସିସନ ନେଲା, କଣ ତାଙ୍କର ଅସୁବିଧା ହେଲା, ଶୁଣନ୍ତୁ। ଆପଣ ଆକାଶ ରାଉତକୁ ଆଉ ପାଇବେନି, କାହିଁକି ନା ଏସବୁ ଜିନିଷରୁ ମୁଁ ବହୁତ ସଫର କଲିଣି, ନିଜ ଶତ୍ରୁ ବି କ୍ରିଏଟ୍ କଲିଣି, କାରଣ ମୁଁ ଏସବୁ ଲାଇନ୍ ପିଲା ନୁହଁ ମୁଁ। ତେଣୁକରି ସବୁଠୁ ମୁଁ ଦୂରେଇ ଯିବାକୁ ମାନେ ଫାଇନାଲ କରିସାରିଛି। ମୁଁ ଆଗରୁ ବି ଥରେ କହିଥିଲି ଏସବୁରୁ ଦୂରେଇ ଯିବି, କିନ୍ତୁ ଏଥର ଫାଇନାଲି ମୁଁ ସବୁଠୁ ଦୂରେଇ ଯାଉଛି। ନେକ୍ସଟ ନ୍ୟୁଜରେ କଥା ହେବା ଅନୁଗୁଳିଆ ବଣ୍ଟି ବିଷୟରେ। ଆଗରୁ ମୁଁ କହିଥିଲି ବଣ୍ଟିର ନୂଆ ଆଲବମ ସଙ୍ଗ ଆସୁଛି ବୋଲି। ସଙ୍ଗର ଟିଜର ରିଲିଜ ହୋଇଯାଇଛି। ଟିଜରଟି ବହୁତ ଭଲ ମଧ୍ୟ ହୋଇଛି। ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରନ୍ତୁ। ଚାଲନ୍ତୁ କଥା ହେବା ମନ୍ମୟ ଏବଂ ଅନନ୍ୟାର ନୂଆ ଆଲବମ ଭିଡିଓ ବିଷୟରେ। ସେଇ ଭିଡିଓ ସଙ୍ଗଟିର ନାଁ "ଆମ ଭିତରେ କିଛି ଅଛି କି"। ଏହି ଗୀତଟି ସିଦ୍ଧାର୍ଥ ମ୍ୟୁଜିକ ଚ୍ୟାନେଲରେ ଅପଲୋଡ ହେବ। ନ୍ୟୁଜ ଭିଡିଓ ଅପଲୋଡ ହେବା ପୂର୍ବରୁ ତାଙ୍କ ସଙ୍ଗଟି ବୋଧେ ଅପଲୋଡ ସରିଥିବ। ଏବେ କଥା ହେବା ମିଷ୍ଟର ଗୁଲୁଆ ବିଷୟରେ। ଗୁଲୁଆ ଗୋଟେ ଭିଡିଓ ଅପଲୋଡ କରିଥିଲା, "ଦୟାକରି ବାକି ମାଗନ୍ତୁ ନାହିଁ"। ଏଇ ଭିଡିଓଟି ହିଟ୍ ହେଲା ପରେ ତାର ପାର୍ଟ 2 ଆଣିଥିଲା, "ବାକି ପଇସା ସୁଝିଦେଲି"। ଏହି ସିରିଜର ଥାର୍ଡ ପାର୍ଟ ମଧ୍ୟ ଆସୁଛି, ଯାହାର ସୁଟିଂ କାମ ଏବେ ଚାଲୁ ରହିଛି। ସେୟାର କରି ଗୁଲୁଆ ଲେଖିଛି, "ଆଉ ବାକି ନାହିଁ, ଏବେ ଫୁଲ ନଗଦ"। ପାର୍ଟ 3 ଆସୁଛି। ଭିଡିଓକୁ ଏଇଠି ରଖୁଛି। ନମସ୍କାର।